ସକାଳର ଖୋଲା ପବନରେ ବୁଲି ବୁଲି ଇଚ୍ଛା ଲାଗେ ଗାଡ଼ି ଶିଖିବା ଲାଗି। ଚନ୍ଦନକୁ ଧରି ଚାଲିଲୁ ପଡ଼ିଆଡ଼େ ଗାଡ଼ି ଶିଖିବୁ। ପ୍ରଥମେ ପଡ଼ିଆଡ଼େ ଶିଖି ସାରିଲା ପରେ ତାପରେ ଆସିଲି ରୋଡ଼ରେ ଶିଖିବା ଲାଗି। ରୋଡ଼ରେ ଶିଖିଲା ଭିତରେ ଛୋଟ ମୋଟ ଗୋଟେ ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ ଘର ଲୋକ କ'ଣ ମୋ ପିଛା ଛାଡ଼ୁଛନ୍ତି? ନ ପଡ଼ିଲେ ଗାଡ଼ି ଚଲା କେମିତି ଶିଖିବି? ସାଙ୍ଗମାନେ, ଏଇଟା କ'ଣ ସତ? ଯେକୌଣସି ଜିନିଷ ନୂଆ ନୂଆ ଶିଖୁଥାନ୍ତି, ନ ପଡ଼ିଲେ କିଛି ବି ଶିଖିପାରିବେନି। ପଡ଼ିଲେ ଗୋଟେ ଥର ତାପରେ ଶିଖନ୍ତି। ଯଦି ସତ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ମୁଁ ମଧ୍ୟ ହାର ମାନି ନାହିଁ, ନିଜେ ନିଜେ ଟ୍ରାଏ କରିଲେ ଚଲେଇବା ଲାଗି। ଫାଇନାଲି ଗାଡ଼ି ଚଲା ମଧ୍ୟ ଶିଖିଗଲି। କିନ୍ତୁ ମୋର ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା ତାର ଅବସ୍ଥା କ'ଣ ହେଇଛି ଚାଲନ୍ତୁ ଦେଖିବା। ଲେଫ୍ଟ ସାଇଡ୍ ଗୋଡ଼ ପୁରା ଫୁଲିକି ଛିଡ଼ି ଯାଇଛି। ଆଣ୍ଠୁ କଉଣି ନ ଦେଖେଇଲେ ଚଳିବ, ଆଉ କହିକି କିଛି ବି ଲାଭ ନାହିଁ। କିନ୍ତୁ ସତରେ ମାନେ ଘର ଲୋକଙ୍କର ଦୟା ମାୟା ବୋଲି କିଛି ଜିନିଷ ହିଁ ନାହିଁ। ପଡ଼ିକି ଯଦି ଗାଡ଼ି ଡରରେ ନ ଚଲେଇଲି ତାହେଲେ ଆଉ ଜୀବନ ସାରା ଚଲେଇ ପାରିବିନି। ଆଉ କ'ଣ କରିବି? ପୁଣି ଆଜି ଚାଲି